ବାଟବଣା ବିକାଶ କାହା ପାଇଁ ସରକାରୀ ଯୋଜନା ଉପହାସ କରୁଛି ହଳଦୀଖୋଲପଡ଼ା ଦୀର୍ଘ ବର୍ଷ ପରେ ବି ସୁବିଧା କ'ଣ ଜାଣିଲେନି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତିଲେଇପଲମା ଗାଁର ଛୋଟିଆପଡ଼ା ହଳଦୀଖୋଲପଡ଼ା ଏଠି ବର୍ଷ ବର୍ଷ ଧରି ଦୁର୍ଦ୍ଦିନରେ ଜର୍ଜରିତ ଆଠ ଆଦିବାସୀ ପରିବାର ସୁନସାନ 5 କିଲୋମିଟର ଆବଡ଼ାଖାବଡ଼ା ପାହାଡ଼ିଆ ରାସ୍ତା ଜଙ୍ଗଲ ନାଳ ଅତିକ୍ରମ କଲେ ପଡ଼େ ଗାଁ ତାହା ପୁଣି ବର୍ଷା ଦିନେ ନାଳ ପାଣିରେ ଭର୍ତ୍ତି ହୋଇଗଲେ ଯାତାୟତ ଆହୁରି ମୁସ୍କିଲ ହୋଇପଡ଼େ ଚିକିତ୍ସା କଥା ହେଉ କି ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ରାସ୍ତା ଏଠି ବଡ଼ ବାଧକ ନବୀନ ସରକାର କରୁଛେ ଯେ ମୁଇଁ ସହର ଘରକେ ପ୍ୟାନ୍ ଦେଉଛେ ଜଙ୍ଗଲ ପାହାଡ଼କେ ଦେଉଛେ ପ୍ୟାନ୍ ନବୀନ ସରକାର ଯେତେ ହେଲେ ବି ମାତ୍ର 25 ବର୍ଷ କଲା ଲୋକମାନେ ଏଇଟା ଦେଖୁଛନ୍ତି ଭୋକୁଆ ଏକ ଛାପ ଥିଲା ଲୋକମାନେ ଶାସନରେ ବସୁଛନ୍ ତିଲି ପହଲାନେ ସେ ପ୍ୟାନ୍ ଖତ ଦେଲା ସରକାର ଆମକେ ହଳଦୀଖୋଲପଡ଼ାକେ ଖାଲି ମାଙ୍କ ସିଦେ ମୁତଲା ପ୍ୟାନ୍କେ ହଳଦୀଖୋଲପଡ଼ା ଆମେ ଖୋଇଛୁ ଖାଲି କିରା ତପେଙ୍ଗା ଷ୍ଟୋ ପତର କୁଆ ପ୍ୟାନ୍କେ ଆମକେ ସରକାର କେନ୍ତା ସେ ଆମକେ ଦେଖବାରନି ଖରାଦିନେ ହଳଦୀଖୋଲପଡ଼ାର ଜଳକଷ୍ଟ କଥା ନ କହିଲେ ଭଲ ଗାଁଠାରୁ ବହୁ ଦୂର ଜଙ୍ଗଲ ମଧ୍ୟରେ ପଥର ଖୋଲ କରି ପାଣି ଆଣୁଛନ୍ତି ସିଏ ପୁଣି ପିଇବା ଉପଯୋଗୀ ନୁହେଁ ହେଲେ କ'ଣ କରିବେ ଉପାୟ ଶୂନ୍ୟ ଏଥିପାଇଁ ଗୋଳିଆ ଜଳରେ ଶୋଷ ମେଣ୍ଟାଉଛନ୍ତି ସେହିପରି ଶିକ୍ଷା ବିଜୁଳି ଏଠି ଅପହଞ୍ଚ ଦିନବେଳା ସୂର୍ଯ୍ୟ କିରଣ ଆଲୁଅ ଦିଏ ଆଉ ରାତି ହେଲେ ଅନ୍ଧକାରରେ ହଜିଯାଏ ହଳଦୀଖୋଲପଡ଼ା ନିକଟସ୍ଥ ତିଳେଇପଲମା ଗାଁରେ ପ୍ରାଥମିକ ସ୍କୁଲ ଥିଲା ଆଉ ସେଠାକୁ ହଳଦୀଖୋଲପଡ଼ାର ପିଲା ପାଠ ପଢ଼ି ଯାଉଥିଲେ ହେଲେ ସେହି ସ୍କୁଲ ମଧ୍ୟ ବନ୍ଦ ହୋଇଯିବାରୁ ପାଠପଢ଼ା ବିଠ ଟ୍ରେନ୍ର ସୁବିଧା ଇଲେକ୍ଟ୍ରିଫିକେସନ୍ର ସୁବିଧା ରାସ୍ତାଘାଟର ସୁବିଧା ସୁନିଶ୍ଚିତ ଆଜି ଗୌର ସମାଜ ତରଫରୁ ଜେନେରାଲ ସେକ୍ରେଟେରୀ ହିସାବରେ ଆଗାମୀ 15 ଦିନ ପରେ ଅମରଣ ଅନଶନରେ ବସ୍ମୁ ନହେଲେ ଯାହା ଆମର ପ୍ରାକୃତିକ ବ୍ୟବସ୍ଥା କରିବାର କଥା ଆମେ ଚ୍ୟାଲେଞ୍ଜ କରୁଛେ ମୁଁ ଆଜି ବ୍ଲକ ପ୍ରଶାସନକେ ଇନର ଯଦି ସୁବିଧା ନେଇ ହେବ ବୋଲି ବର୍ଷ ବର୍ଷ ଧରି ବିକାଶକୁ ଚାହିଁ ରହୁଥିବା ଆଦିବାସୀଙ୍କ ପାଇଁ ନାହିଁ କିଏ ନା ରାଜ୍ୟ ସରକାର ନା ପ୍ରଶାସନ ଢହ ଢହ ଖରାରେ ଏଠାକାର ବାସିନ୍ଦା ନିକଟସ୍ଥ ପାହାଡ଼ ଖୋଲରୁ ପାଣି ସଂଗ୍ରହ କରୁଛନ୍ତି ସେହି ପାଣି ପୁଣି ଦୂଷିତ ପାଣି ହେଲେ କ'ଣ କରିବେ ଅନ୍ୟ କୌଣସି ସୁବିଧା ନଥିବାରୁ ଏହି ପାଣିକୁ ପିଇବା ପାଇଁ ବାଧ୍ୟ ହୋଇଛନ୍ତି ଏଥିପ୍ରତି କାହିଁକି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି ତାହାକୁ ନେଇ ପ୍ରଶ୍ନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ପାନୀୟ ଜଳର ଯୋଗାଣ କରିବା ଜରୁରୀ ହୋଇପଡ଼ିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା ଅର୍ଗସ ନ୍ୟୁଜ୍